Siki, Siki. Kana? Eta piegala. Koda ita? Oh. Koda ita? Ha. Koda. Pony થઈ ગયેલો. જા. କେତେ ଭଲ ହଉଛି ତୋଲ ଥରୁଟେ ହବ କି ନାହିଁ 10 ଥର ଦେଖେଇବ। ଓହୋ ନିଦ ମାଡୁଛି ହେଲା ହଉନି ପୁଣି କ'ଣ ହେଲା ପୁଣି ହାତ ଓଲୋ ଭଗବାନ କ'ଣ ହେଲା କୋଉଟା ଏଇଟା ଓଲୋ ଗୋଟେ ଥର ହବ ନା ସେ କେତେ ଥର ମତେ ଦେଖ କ'ଣ ଏଇଟା କ'ଣଟା ତୁ ଯାଇକି ଗୋଟେ କୁନି ବେବି ଇଏ ବି ଗୋଟେ କୁନି ବେବି ସେ ଖାଉ ସେ ଖାଉଛି ଖାଉ ଥାଉ ସେଟା ଥାଉ ସେ ଲାଗେ ଯେ ତା ପାଟିରୁ ସେଟା ସେ ଛଡ଼େଇବ ତାକୁ ଥରେ ମୁଁ ଖୋଲିକି ଦେଖେଇଥିଲି ସେ ସେଇଗୁଟାକୁ ଦେଖିକି କେମିତି ଛଡ଼ଉଛି ଗଲା ଖୋଲିଦେଲା ପୁଣି ତାକୁ ଦଉଛି ଉଲ୍ଟା ପଲ୍ଟା କରି ସିନ୍ଧିଆ ଆଇ ତୁ ଜାଣିଛୁ ପାଣ୍ଡୁ ଦାନ୍ତ ତୁ କାହିଁ ଖୋଲିଲୁ ଦେଖ ମୁଁ ଖୋଲିଦେଲି ମୁଁ କେତେ ବଡ଼ ମହାନ କାମ କଲି ଦେଖ ମୁଁ ଏଇଠି ଖୋଲିଦେଇଛି ହଉ ହଁ ହେଲା ଦେଖିଲେ ପରା ହଁ ହେଲା ଫୋନ୍ ଧୀରେ ମାଡ଼ିଦେନା ହେଲା ଲଗେଇଦେ ଏଇଠି ଲଗେଇଦେ ତ ପାଟିରେ ଲଗେଇଦେ କେମିତି ଲଗାଯାଏ ଜାଣିନୁ ଏଇଟା ଚିଲାକି ଗଲା ବାପା ସେ ଖାଉ ଦେଖ କେମିତି ରୁଷୁଛି ଦେଖ ଗୋଟେ ପିଲାଟା ରୁଷୁଛି ଦେଖ